ଆଉ ଶୁଭୁନି ନୀଳ ତିମିଙ୍କ ଗୀତ। ନୀରବ ହୋଇଯାଇଛି ସେମାନଙ୍କ ସ୍ୱର। ସାଥୀ ଖୋଜିବା, ରାସ୍ତା ଜାଣିବା ଏବଂ ନିଜ ଦୁନିଆ ସହ ଯୋଗାଯୋଗ ପାଇଁ ଗୀତ ଗାଇଥାନ୍ତି ନୀଳ ତିମି। ଗୀତ ଭଳି ଏକ ସ୍ୱତନ୍ତ୍ର ଶବ୍ଦ ପ୍ରୟୋଗ କରନ୍ତି ଏମାନେ। କିନ୍ତୁ କିଛି ସମୟ ହେଲା ସେ ସ୍ୱର ଶୁଣିବାକୁ ମିଳୁନି, ଯାହା କେବଳ ସାମୁଦ୍ରିକ ଜୀବ ପାଇଁ ନୁହେଁ ବରଂ ସମଗ୍ର ମାନବ ଜାତି ପାଇଁ ବିପଦର ସଙ୍କେତ। ନୀଳତିମିର ସ୍ୱର ଶୁଣିବା ପାଇଁ ହାଇଡ୍ରୋଫୋନ୍ ରିଆନ୍ କହିଛନ୍ତି 2013 ଆରମ୍ଭ ହୋଇଥିବା ସାମୁଦ୍ରିକ ହିଟ୍ୱେଭ୍ 2016 ମସିହା ପର୍ଯ୍ୟନ୍ତ ହଜାର ହଜାର କିଲୋମିଟର ବ୍ୟାପିଥିଲା। ସେଥିପାଇଁ ସମୁଦ୍ର ତାପମାତ୍ରା 4.5 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ବଢ଼ିଗଲା। ଏହା ଯୋଗୁଁ ତିମିଙ୍କର ମୁଖ୍ୟ ଭୋଜନ କ୍ରିଲ୍ ଓ ଆଙ୍କୋଭିଙ୍କ ସଂଖ୍ୟା କମିଗଲା। ନ୍ୟୁଜିଲ୍ୟାଣ୍ଡରେ ମଧ୍ୟ ବୈଜ୍ଞାନିକମାନେ 2016ରୁ 2018 ମଧ୍ୟରେ ତିମିଙ୍କ ନୀରବତା ଅନୁଭବ କରିଥିଲେ। ସଦ୍ୟ ଅଧ୍ୟୟନ ଅନୁସାରେ ଖାଦ୍ୟ ଅନ୍ୱେଷଣରେ ଥିବାବେଳେ ନୀଳତିମି କମ୍ ଗୀତ ଗାଆନ୍ତି। ପର୍ଯ୍ୟାପ୍ତ ଖାଦ୍ୟ ମିଳିଲେ ସେମାନେ ଅଧିକ ଗୀତ ଗାଇଥାନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଗତ 6 ବର୍ଷରେ ନୀଳତିମିଙ୍କ ଗୀତ ହାରାହାରି 40% କମିଛି। ତେବେ ହମ୍ପ୍ୟାକ୍ ପ୍ରଜାତିର ତିମି କଠିନ ପରିସ୍ଥିତିରେ ଜୀବିତ ରହିବାରେ ବେଶ୍ ପାରଙ୍ଗମ। ସେଥିପାଇଁ ଏମାନଙ୍କ ସ୍ୱରରେ କୌଣସି ହ୍ରାସ ପରିଲକ୍ଷିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରମେୟ.com।